ଭାଇ, ଶ୍ରାବଣର ଘନ ଘନ ବର୍ଷା ଧାରା ପରି ଆଜି ଶ୍ୟାମଳୀ ଆଖିରୁ ଲୁହ ଝରି ଯାଉଛି। ନିଜକୁ ଧିକ୍କାର କରୁଛି, ଅନୁତାପର ନିଆଁରେ ଜଳି ଯାଉଛି। ଖାଲି ଭଗବାନଙ୍କୁ ଡାକୁଛି, ତା ଭାଇ ଭଲ ହୋଇଯାଉ। ତା ଭାଇ ପରି ଦୁନିଆରେ କେହି ନାହିଁ। ହାତରେ ଧରିଛି ଗୋଟେ କପଡ଼ା ପୁଟୁଳି, ସେଥିରେ ଭାଇର ରାକ୍ଷୀ ଉପହାର, ସବୁଠୁ ସୁନ୍ଦର ଦୁଇଟି ରୂପା ଚୁଡ଼ି। ଏତେ ଦିନ ପରେ ତା ଭୁଲ ବୁଝିପାରିଛି। ଭଉଣୀର ଖୁସିକୁ ଯିଏ ସୁରକ୍ଷିତ ରଖେ, ଦୁଃଖଠୁ ବହୁତ ଦୂରରେ ରଖେ, ପାଖେ ପାଖେ ଥାଏ, ସବୁ ବିପଦରୁ ରକ୍ଷା କରେ। ନିଜର ନହେଇ ବି ଯିଏ ନିଜ ଲୋକଠୁ ଅଧିକ ନିଜର ହୋଇ ଭଲ ପାଏ, ସେ ହିଁ ଭାଇ। ବାପା ଆଉ ମାଆଙ୍କର ସ୍ନେହ ଆଉ କର୍ତ୍ତବ୍ୟର ଛାଇ ସେ ଭାଇ। ସତୀକାନ୍ତ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କ କୋଳରୁ ଜାତ ଏକ ପୁତ୍ର ସନ୍ତାନ। ପୁଅକୁ ଯେବେ ବରଷେ ପୁରିଛି, ଦୁର୍ଗାଦେବୀଙ୍କର ଅସାଧ୍ୟ ରୋଗରେ ମୃତ୍ୟୁ ହେଲା। ଏତେ ଛୋଟିଆ ମାଆ ଛେଉଣ୍ଡ ପିଲାଟେ କେମିତି କିଏ ପାଳିବ? ଘରେ ବୁଢ଼ୀ ମାଆଟିଏ, ସିଏ ପୁଣି ରୋଗିଣା। ବାଧ୍ୟ ହୋଇ ସତୀକାନ୍ତ ବାବୁ ଆଉ ଥରେ ବିବାହ ବନ୍ଧନରେ ବନ୍ଧା ହେଲେ। ରମାଦେବୀ ପୁଅକୁ ବହୁତ ଭଲ ପାଇଲେ, ଅସଜଡ଼ା ଘରଟିକୁ ସଜାଡ଼ି ନେଲେ। ସମୟ ପରେ ସମୟ ବିତିଗଲାଣି। ବୁଢ଼ୀ ମାଆଟା ଦିନେ ଖାଉ ଖାଉ ତଳକୁ ଗଡ଼ି ପଡ଼ିଲା ଯେ ଆଉ ଉଠିଲାନି। ତାପରେ ରମାଦେବୀଙ୍କର କୋଳରେ ଦୁଇଟି ପିଲା ହେଲେଣି, ସେଥିପାଇଁ ବୋଧେ ରାଜୁ ପ୍ରତି ତାଙ୍କର ସ୍ନେହ କମିଗଲାଣି। ରାଜୁରୁ ସେ ଏବେ ରାଜୁଆ ହୋଇଗଲାଣି। ସ୍କୁଲ ଗଲେ ବି ଘରର ସବୁ କାମଧନ୍ଦା ରାଜୁ କରେ। ଶେଷରେ କାମ ପାଇଁ ସମୟ ନ ହେବାରୁ ମାଆ ସ୍କୁଲ ବନ୍ଦ କରିଦେଲେ। ରମାଦେବୀଙ୍କର ଦୁଇ ପିଲା ମଧ୍ୟରୁ ଶ୍ୟାମଳୀ ବଡ଼, ତାପରେ ଶ୍ୟାମ ସୁନ୍ଦର। ମାଆଙ୍କର ଭାରି ଗେହ୍ଲା। ଯେତେବେଳେ ଶ୍ୟାମଳୀ ଜନ୍ମ ହେଲା, ରାଜୁ ଖୁସିରେ ଗାଁ ସାରା ନାଚି ନାଚି ବୁଲିଲା କି ତା'ର ଭଉଣୀଟିଏ ଆସିଛି, ତାକୁ ରାକ୍ଷୀ ବାନ୍ଧିବ, ତା ସହ ଖେଳିବ, ଭାଇ ଭାଇ ବୋଲି ଡାକିବ। ହେଲେ ରାଜୁର ଇଚ୍ଛା ଇଚ୍ଛାରେ ରହିଗଲା। ଛୋଟବେଳେ ତ ଶ୍ୟାମଳୀ ତାକୁ ଭାରି ଭଲ ପାଉଥିଲା, ହେଲେ ମାଆ ରମାଦେବୀଙ୍କ ସ୍ପର୍ଶରେ ଆସି ତା'ଠାରୁ ଦୂରେଇ ରହିଲା। ବଡ଼ ଭାଇ ହେଲେ ବି ନାଁ ଧରି ଡାକେ, ରାଜୁଆ ସ୍କୁଲ ବ୍ୟାଗ୍ ଆଣ, ଏ ରାଜୁଆ ଶୁଭୁନି କି। ରାଜୁକୁ ଦୁଃଖ ହେଲେ ବି ସେ ତା ଭଉଣୀକୁ ଭାରି ଭଲ ପାଏ। ଶ୍ୟାମଳୀର କିଛି ଅସୁବିଧା ହେଲେ ଆଗେ ତାକୁ ଠିକ୍ କରିଦିଏ। ଭଉଣୀର ଦେହ ଖରାପ, ରାତି ରାତି ତା ମୁଣ୍ଡ ପାଖରେ ଜଗି ବସେ। ସେ ସ୍ନେହରେ ତା'ର ସବୁ କାମ କରିପକାଏ, ଯୁଆଡ଼େ ଯାଏ ତା ପାଇଁ କିଛି ନା କିଛି ଆଣିଥାଏ। ଶ୍ୟାମଳୀ ରାଜୁକୁ ମୂର୍ଖ ବୋଲି ଭାବେ, ତା ସାଙ୍ଗମାନଙ୍କ ଆଗରେ ପରିଚୟ ବି କରାଏ ନା, ଭାରି ଘୃଣା କରେ ସାବତ ଭାଇ ବୋଲି। ହେଲେ ରାଜୁଆ ତା ଘୃଣାଠୁ ଅଧିକା ତାକୁ ଭଲ ପାଏ, ହେଲେ ବୁଝିପାରେନି ତା ଘୃଣା କରିବାର କାରଣ କ'ଣ। ସବୁ ବର୍ଷ ପରି ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମା ଆସିଲା। ରାଜୁ ଏଥର ତା ପଇସା ବାପା ଯାହା ଦିଅନ୍ତି ଖର୍ଚ୍ଚ ପାଇଁ ବଞ୍ଚେଇ ତା ଭଉଣୀ ପାଇଁ ରୂପା ଚୁଡ଼ି ଦୁଇପଟ ଆଣିଛି। ହେଲେ ସବୁ ବର୍ଷ ପରି ଶ୍ୟାମଳୀ ରାଜୁଆକୁ ଆଜି ବି ରାକ୍ଷୀ ବାନ୍ଧିନି, ତା ନିଜ ଭାଇ ଶ୍ୟାମକୁ ବାନ୍ଧି ମିଠା ଖୋଇ ଦେଉଛି। ରାଜୁକୁ ଏଥର ଭାରି କଷ୍ଟ ହୋଇଛି। ସବୁ ବର୍ଷ ପରି ଗାଁ ମୁଣ୍ଡରେ ଥିବା ବରଗଛ ମୂଳରେ ବସି ବହୁତ କାନ୍ଦିଛି। ଉପରକୁ ଅନେଇ ତା ମାଆକୁ ଅନୁରୋଧ କରୁଛି, ମାଆ ମୋତେ ତ ପାଖକୁ ନେଇ ଚାଲ, ଏଠି କେହି ମୋତେ ଭଲ ପାଉନାହାନ୍ତି। ଜନ୍ମ ପରେ ମାଆ ମରିଗଲା ବୋଲି ଗାଁର ଲୋକ ଘରେ ପୁରେଇ ଦିଅନ୍ତିନି, ବାପା ଭଲ ପାଇଲେ ବି ମାଆ ଡରରେ କିଛି କୁହନ୍ତିନି। ଏକୁଟିଆ ହୋଇ ରହିବାଠୁ ମୋତେ ତୋ ପାଖକୁ ନେଇଯାଲ ମାଆ ବୋଲି ଚିତ୍କାର କରି ନିଜକୁ ଧିକ୍କାର କରୁଛି। ନିରୀହ ମୁହଁରେ ଲୁହର ଧାରା ବହିଯାଉଛି, କାନ୍ଦି କାନ୍ଦି ହୃଦୟ ବାଷ୍ପରୁଦ୍ଧ ହୋଇଯାଉଛି। କାଳେ ତା ମାଆ ଥାଆନ୍ତା କି ପାଖରେ, କୋଳରେ ମୁଣ୍ଡ ଟିକେ ରଖିଦିଅନ୍ତା। ଏତେ ବଡ଼ ଦୁନିଆରେ ତା ମୁଣ୍ଡରେ ହାତ ରଖିବାକୁ କେହି ନାହିଁ। ଏଥର ବୋଧେ ତା ମାଆ ତା କଥା ଶୁଣିପାରିଛି। ସ୍କୁଲ ପାଖର ବାଉଁଶ ପୋଲଟା ଆଜି କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଛି। ରାଜୁ ଶ୍ୟାମଳୀକୁ ନେବା ପାଇଁ ସବୁଦିନ ପରି ପୋଲ ଆରପାରିରେ ବସି ରହିଛି। ସ୍କୁଲ ସରିଲା ପରେ ପିଲାମାନେ ଦୌଡ଼ି ଦୌଡ଼ି ବାହାରି ଆସୁଛନ୍ତି, ସବୁ ଆସିସାରିଲେଣି, ଆଉ ବୋଧେ ଚାରିଜଣ ଆସୁଛନ୍ତି। ହଠାତ୍ ବାଉଁଶ ପୋଲଟା କଡ଼କଡ଼ ହୋଇ ଭାଙ୍ଗି ପଡ଼ୁଛି, ହଠାତ୍ ଅଧାରୁ ଭାଙ୍ଗି ଭାସିଗଲା। ସେ ଚାରିଜଣ ଭିତରେ ଶ୍ୟାମଳୀ ବି ଅଛି, ସେମାନେ ବି ଆଖି ପିଛୁଳାକେ ଭାସିଗଲେ। ଆଜି ଆଉ ଭାସି ଯାଉ ଯାଉ ଆଜି ରାଜୁ ନୁହଁ ଭାଇ ବୋଲି ଡାକୁଛି। କିଛି ବିଚାର ନକରି ପାଣିକୁ ଡେଇଁ ପଡ଼ିଲା ରାଜୁ। ବହୁତ କଷ୍ଟରେ ତିନି ଜଣଙ୍କୁ ବଞ୍ଚେଇଲା, ପୁଣି ପାଣିକୁ ଡେଇଁ ଆଉ ଜଣକୁ ଖୋଜିବାକୁ ଯାଇ ଖୋଜି ଆଣିଲା। ହେଲେ ପାଣିରୁ ଉଠୁ ଉଠୁ ଆଗେ ଶ୍ୟାମଳୀକୁ ଧରି ମୁଣ୍ଡରେ ହାତ ବୁଲେଇ ପୁଟୁଳିଟିଏ ଦେଇ ନିଶ୍ଚିନ୍ତ ହୋଇ ଆଖି ବନ୍ଦ କରି ପଡ଼ିଯାଇଛି ଯେ ଆଉ ଉଠୁନି। ଶ୍ୟାମଳୀ ଭାଇ ଭାଇ ବୋଲି ଡାକୁଛି, ତା ମୁହଁରେ ଆଜି ଅଲଗା ପ୍ରକାରର ଶାନ୍ତି ଶୋଇ ରହିଛି। ଶ୍ୟାମଳୀ ହାତକୁ ଜାବୁଡ଼ି ଧରିଛି। କିଛି ସମୟ ପରେ ଆମ୍ବୁଲାନ୍ସ ଆସି ଡାକ୍ତରଖାନା ନେଇଯାଇଛି। ବାହାରେ ଜଗି ବସିଛନ୍ତି ବାପା ମାଆ, ଭାଇ ଭଉଣୀ, ସାନ ଭାଇ, ଗାଁ ଲୋକ, ସବୁ ଆଜି ଅନୁତପ୍ତ। ତାକୁ ଅଶୁଭ ଭାବୁଥିବା ଲୋକମାନଙ୍କ ପିଲାଙ୍କୁ ବଞ୍ଚେଇ ନୂଆ ଜୀବନ ଦେଇଛି। ସମସ୍ତେ ହାତ ଯୋଡ଼ି ଠାକୁରଙ୍କୁ ଡାକି ଚାଲିଛନ୍ତି। ହେଲେ ସବୁଠୁ ପ୍ରିୟ ଭଉଣୀ ଆଜି ପଥର ପାଲଟିଛି। ତା ଭାଇକୁ ହରେଇବା ଭୟ ଆଜି କାହିଁ ତାକୁ ବ୍ୟସ୍ତ କରିଦେଉଛି, ପାଗିଳି ପରି ହୋଇଯାଉଛି ଆଜି ସେ। ହେଲେ କିଏ ଜାଣିଛି ସେ ଫେରିବ କି ନାହିଁ।
जदि से न फेर ताहेले दुनिया रे आउ केही भाई परी प्रिय नाही। प्रार्थना करी चली भगवान बोधे प्रार्थना शुणी डाक्तर आसी कहते बंची जीव बोले एक कथा शुणी टिके थय धरी तथापि अनुतापर अश्रु बंद होनी। माँ भी निजर भूल बुझिपारी किपर निजर पु आ श्यामीर भाई को घर को फेरे ने व्यस्त हो पड़ुंट से भी दुनिया सबुठ अमूल्य है भल पाइबा निष्कपट भल पाइबा केबे बापा रूप में मिले केबे माँ रूप से तो केबे भाई रूप से जो रूप से भी मिलू से अमूल्य तार अपमान करिबा केबे भी ठीक नुह कहीं ना ए विशाल दुनिया रे एमिति भी लोक अछंती जहाँ को भी कौ रूप से भी मिलिबनी।